କରିପାରିବୁ ତାହେଲେ କଣ କରିବୁ? ଶଙ୍ଖା ସିନ୍ଦୁରର ଅହଙ୍କାର ଦେଖେଇ ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହେଇଯିବୁ? ତୁ ତ ସତୀ ପଡ଼ିଆ ଉପରେ ଭରସାର। ଆରେ ସାବିତ୍ରୀ ଯଦି ତାଙ୍କ ଭଲ ସ୍ୱାମୀକୁ ଜନକ ପାଖରୁ ଫେରେଇ ଆଣିପାରିଲେ ତୁ କାହିଁକି ପାରିବୁ? ସମୟ ବଦଳି ଯାଇଛି। ଇତିହାସ ଏବେ ସନ୍ଦେହର ଚକ୍ର ବିହରେ ଛଟପଟ। ପୁରାଣ ଭିତର ଆଉଟେଟେଡ ଶବ୍ଦର ବାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଡେଇ ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ ହାରିଗଲେ ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତ୍ୟ ପୁଡ଼ିଆକୁ ଭରସା କରି ମୁଁ ହାରିଗଲି। ତାମାନେ ତୁ ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା କିଏ ଓହ୍ଲେଇ ଦବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ରକୁ? ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ୍ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ଓ ଜଗନ୍ନାଥ ଜଣେ ସତବା ମତାର ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଦେଇ ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ବାପ କରିବେ। ଏକଥା ମୋ ବୋହୂ ଏଇ ସହିବେ କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଚାକା ମିଳୁ, ଆପଣଙ୍କ ପୁଅ ପାଇଁ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ପଛେ ଦଉଛି ମୋ ମଥାର ସିନ୍ଦୁର। ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର। ତ ତୋତେ ତ ପୂର୍ବତନ ସ୍ୱାମୀ ସମ୍ପଦର ନିୟମ ଏ କଥା ଯେମିତି କେହି ନ ଜାଣନ୍ତି। ହାତ ଦେଖାନ୍ତୁ ନନା, ନିଅନ୍ତୁ ମୋ ମଙ୍ଗଳସୂତ୍ର।